ଧର୍ମଶାଳାର ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ କାର୍ଯ୍ୟକାଳରେ ଦୁର୍ନୀତି ରାକ୍ଷସର ଉତ୍ପାତ ଦେଖି ଅଣନିଶ୍ୱାସୀ ହୋଇପଡ଼ିଲେଣି ଧର୍ମଶାଳା ଭୋଟର। ସେଥିପାଇଁ ବିଜେଡି ଆଡ଼କୁ ସେମାନଙ୍କର ମୋହଭଙ୍ଗ ହୋଇଥିବାର ଭଳି ଲାଗୁଛି। 2014 ନିର୍ବାଚନରେ ପ୍ରଣବ ବଳବନ୍ତ ରାୟଙ୍କୁ 69% ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଥିଲା 13% ଲୋକଙ୍କ ସମର୍ଥନ। ହେଲେ 2019ରେ ପ୍ରଣବଙ୍କ ସଂଖ୍ୟା 69%ରୁ 69%କୁ ଖସି ଆସିଥିବା ବେଳେ ବିଜେପିର ଜନସମର୍ଥନ 28%କୁ ବୃଦ୍ଧି ପାଇଥିଲା। ଅର୍ଥାତ୍ 2014ରୁ 2019 ମଧ୍ୟରେ ବିଜେପି ଧର୍ମଶାଳାରେ ନିଜର ଶକ୍ତି ଦୁଇଗୁଣା ବୃଦ୍ଧି କରିବାରେ ସକ୍ଷମ ହୋଇଥିଲା। ସେପଟେ 2019 ପରଠାରୁ ପ୍ରଣବ ବାରମ୍ବାର ବିଭିନ୍ନ ଦୁର୍ନୀତି ଅଭିଯୋଗରେ କାଠଗଡ଼ାରେ ଛିଡ଼ା ହେଉଥିବା ବେଳେ ତାଙ୍କୁ ପ୍ରାର୍ଥୀ ନ କରିବା ପାଇଁ ବି ଦାବି ଜୋର ହେଲାଣି। ବିଜେଡିର ନୂଆ ପ୍ରାର୍ଥୀ ପାଇଁ ଅଣ୍ଟା ଭିଡ଼ିଛି ବ୍ରାହ୍ମଣ ସମାଜ। 2024 ନିର୍ବାଚନରେ ବିଜେଡି ଏକ ନୂଆ ମୁହଁ ଦେବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟରେ ଗୁହାରି କରିଛି ବ୍ରାହ୍ମଣ ସମାଜ। ଖାଲି ସେତିକି ନୁହେଁ, ବିଜେଡିରେ ବି ଆଶାୟୀଙ୍କ ସଂଖ୍ୟା ଲମ୍ବି ଲମ୍ବି ଚାଲିଛି। ଫଳରେ ଏଥର ଧର୍ମଶାଳାରୁ ପ୍ରଣବ ଟିକେଟ୍ ପାଇବେ ନା ତାଙ୍କ ସ୍ଥାନରେ ବିଜେଡି ନୂଆ ଚେହେରାଙ୍କୁ ଓହ୍ଲାଇବ, ତାକୁ ନେଇ ଲାଗି ରହିଛି ବଡ଼ ସସ୍ପେନ୍ସ। ହଁ, ମୋର ତ ଆଶା ଅଛି, ଯେହେତୁ ମୁଁ ଛାତ୍ର ଜୀବନରୁ ରାଜନୀତିରେ ଅଛି, ଧର୍ମଶାଳା ସାଧାରଣ ଜନତାଙ୍କ ସହିତ ଅଛି, ଛାତ୍ର ଯୁବକଙ୍କ ସହିତ ଅଛି, ମୋର ତ ଆଶା ଅଛି ମୋତେ ନିଶ୍ଚୟ ଟିକେଟ୍ ମିଳିବ ବୋଲି। ମୁଁ ସାଧାରଣ ଜନତାର ସ୍ୱର ହେବି, ଲୋକଙ୍କର ସ୍ୱର ହେବି, ଚାଷୀଠୁ ବ୍ୟବସାୟୀ ଶ୍ରମିକ ଯୁବକ ସମସ୍ତେ ଗୋଟେ ବିକଳ୍ପ ଖୋଜୁଛନ୍ତି, ଯେଉଁଥିପାଇଁ ମୁଁ ହେଉଛି ପ୍ରଥମ ନେତା ବୋଧହୁଏ 74 ବର୍ଷ ଭିତରେ ଯିଏ 54 ପଞ୍ଚାୟତର 600ର ଉର୍ଦ୍ଧ୍ୱ ଗାଁକୁ ପଦଯାତ୍ରାରେ ଯାଇଛି। ମୁଁ ସାଧାରଣ ଜନତାଙ୍କର ଆସ୍ଥା ଓ ବିଶ୍ୱାସ ଜାଣିଛି। ବିଜେପି 2014 ପରଠାରୁ ହିଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଶକ୍ତି ବୃଦ୍ଧି କରିଚାଲିଛି। 14ରୁ 19 ମଧ୍ୟରେ ଦଳର ଭୋଟ୍ ହାର 15% ବଢ଼ିବା ଦଳ 2019ରୁ ହିଁ କାମରେ ଲାଗିଛି। ବିଶେଷ କରି କଂଗ୍ରେସରୁ ଆସି ବିଜେପିରେ ମିଶିଥିବା ସ୍ମୃତିରେଖା ବହି ବିଜେପିରୁ ଟିକେଟ୍ ନେବା ପାଇଁ ଜି ଜାନ୍ ଲଗାଇଛନ୍ତି। ପ୍ରଣବ ବଳବନ୍ତ ରାୟଙ୍କ ଦୁର୍ନୀତି ଇଲାକା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ କରୁଛନ୍ତି ସ୍ମୃତିରେଖା। ବିଶେଷ କରି ଯେଉଁ ସବୁ ପାହାଡ଼କୁ ପ୍ରଣବ ଏବଂ ତାଙ୍କ ସହଯୋଗୀମାନେ ଲୁଟ୍ କରୁଥିବା ଅଭିଯୋଗ ହୋଇଛି, ସେସବୁ ସ୍ଥାନରେ ପହଞ୍ଚି ଲଗାତାର ଭାବେ ସ୍ୱର ଉତ୍ତୋଳନ କରୁଛନ୍ତି। ସେହିପରି ସଂଗଠନ କ୍ଷେତ୍ରରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା କେମିତି ସମାଜର ଶେଷ ସୋପାନରେ ଥିବା ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ଦମଖମ୍ ଲଗାଇଛନ୍ତି। ତେଣୁ ଦଳ ତାଙ୍କୁ ନିଶ୍ଚିନ୍ତ ଭରସା କରିବ ବୋଲି ସ୍ମୃତିରେଖା ଆଶାବାଦୀ। ଏଠିକାର ଲୋକାଲ ବିକାଶ କେଉଁଠି, ଲୋକାଲ ଲୋକଙ୍କର ଇସ୍ୟୁଜ୍ ଗୁଡ଼ାକୁ ନେଇକି ଗୋଟିଏ ମାଫିଆ ଶାସନ ଚାଲିଛି, ତାକୁ ଆମେ କେମିତି ବନ୍ଦ କରିବା, ତାକୁ ଆମେ କେମିତି ରୋକ୍ ଲଗେଇବା, ବା ଗୁଣ୍ଡା ଶାସନ କେମିତି ଆମେ ବନ୍ଦ କରିବା, ଏସବୁ ଟପିକ୍କୁ ନେଇକି ଆମେ 24 ନିର୍ବାଚନ ଲଢ଼ିବାକୁ ଯାଉଛୁ। ଯେଉଁ ଧର୍ମଶାଳାବାସୀଙ୍କର ଯେଉଁ ଆକ୍ରୋଶ ଗୋଟେ ଭର୍ତ୍ତି ହୋଇକି ଅଛି, ନିଶ୍ଚିତ ଭାବରେ 24 ନିର୍ବାଚନ ସେମାନେ ଭୋଟ୍ରେ ଏଟାକୁ ପରିବର୍ତ୍ତନ କରିକି ଦେଖେଇବେ। ସେପଟେ କଂଗ୍ରେସର ବି ଧର୍ମଶାଳାରେ କିଛି ପକେଟ୍ ଭୋଟ୍ ରହିଛି। 2014 ଫାଇନାଲ ଫାଇଟ୍ ପାଇଁ ରାଜପରିବାରର ଅପର୍ଣ୍ଣା ଧୀର କଂଗ୍ରେସରେ ମିଶିଥିବା ବେଳେ ଟିକେଟ୍ ରେସ୍ରେ ଆଗୁଆ ଥିବା ଚର୍ଚ୍ଚା ହେଉଛି। ସେପରି ଅପର୍ଣ୍ଣାଙ୍କ ବ୍ୟତୀତ ମଧ୍ୟ ଦଳରେ ଆଶାୟୀ ଅଛନ୍ତି। ହଁ, ମୁଁ ବି ଆଶାୟୀ ଅଛି, ଡେଫିନେଟଲି ଅଛି। ଲୋକ କୌଣସି ଦଳରେ ଆଉଟ୍ ହେବା ପାଇଁ ଚାହୁଁନାହାନ୍ତି, ତେଣୁ ସିଏ କହୁଛନ୍ତି ଆମେ ଲାଷ୍ଟ ମୋମେଣ୍ଟ କୁଆଡ଼କୁ ଭୋଟ୍ ଦେବୁ, ସେଇଟା ଆମେ ଲାଷ୍ଟ ମୋମେଣ୍ଟକୁ ଡିସାଇଡ଼୍ କରୁ। ଆମେ ବି ସେ ଲାଷ୍ଟ ମୋମେଣ୍ଟକୁ ଅପେକ୍ଷା କରିଛୁ, କିନ୍ତୁ ଏବେ ବି ଆମେ ବହୁତ ଆଶାବାଦୀ ଅଛୁ। ଏମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ବିଫଳ ହୋଇଛି ଏବଂ ଦୁର୍ନୀତିରେ ଭରପୁର ବ୍ୟବସ୍ଥାରେ ଜଡ଼ିତ ଥିବା ନେତୃତ୍ୱକୁ ପରିବର୍ତ୍ତନ କରିବା ପାଇଁ ବିଶେଷ ଭାବରେ ପରିବର୍ତ୍ତନ ଧର୍ମଶାଳା ଲକ୍ଷ୍ୟ ରଖି ନିର୍ବାଚନ ମୋଟାମୋଟି ପ୍ରତିଥର ଭଳି ଏଥର ବି ଧର୍ମଶାଳା ଦେଖିବ ତ୍ରିକୋଣୀୟ ମୁକାବିଲା। ହେଲେ ୱିନିଂ ଫ୍ୟାକ୍ଟର ବିଜେଡି ବିଜେପି ମଧ୍ୟରେ ହିଁ ନିଷ୍ପତ୍ତି ହେବ ବୋଲି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା। ଧର୍ମଶାଳାରୁ କ୍ୟାମେରା ପର୍ସନ ଶକ୍ତି ସ୍ୱରୂପଙ୍କ ସହ ଆନନ୍ଦ ମହାରଣା ଓ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।